ଭିଜିଲାନ୍ସ ଜାଲରେ ଟ୍ରେଜେରୀ ଷ୍ଟେନୋ 48,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଲା ନୟାଗଡ଼ ଭିଜିଲାନ୍ସ। 161 ଶିକ୍ଷକମାନଙ୍କ ପ୍ରାନ୍ ଆଇଡି କରିବା ପାଇଁ ନେଉଥିଲେ ଲାଞ୍ଚ। ଷ୍ଟେନୋ ଦୁର୍ଗାପ୍ରସାଦ ମହାପାତ୍ର ଅଫିସ୍ କାର୍ଯ୍ୟାଳୟରେ 2 ଜଣ ଶିକ୍ଷକଙ୍କଠାରୁ ଏ ଟଙ୍କା ନେଉଥିଲେ। ଶିକ୍ଷକମାନେ ଅବସର ପରେ ପେନ୍ସନ୍ ପାଇବା ପାଇଁ ସେମାନଙ୍କ ପ୍ରାନ୍ ଆଇଡି ଟ୍ରେଜେରୀ କରିବାକୁ ପଡ଼ିଥାଏ। ସମ୍ପୃକ୍ତ କର୍ମଚାରୀ ଜଣକ ଶିକ୍ଷକମାନଙ୍କଠାରୁ ଏଥିପାଇଁ ଲାଞ୍ଚ ନେଇଥାନ୍ତି ବୋଲି ଅଭିଯୋଗ ହୋଇଛି। ଏପରିକି ଗତ ବର୍ଷ ସେ 52,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗକାରୀ କହିଛନ୍ତି। ଚଳିତ ବର୍ଷ 161 ଜଣ ଶିକ୍ଷକମାନଙ୍କ ପ୍ରାନ୍ ଆଇଡି ପାଇଁ ଦୁର୍ଗାପ୍ରସାଦ 400 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ପରେ କିନ୍ତୁ ଏହା 300 ଟଙ୍କା ଲେଖାଏଁ ନେବା ପାଇଁ ତୁଟିଥିଲା। ଏ ସମ୍ପର୍କରେ କିଛି ଶିକ୍ଷକ ଭିଜିଲାନ୍ସକୁ ଅବଗତ କରାଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ 161 ଜଣ ଶିକ୍ଷକମାନଙ୍କ ପାଇଁ 2 ଜଣ ଶିକ୍ଷକଙ୍କଠାରୁ ଦୁର୍ଗାପ୍ରସାଦ 48,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଦୁର୍ଗାପ୍ରସାଦଙ୍କଠାରୁ ସମସ୍ତ 48,000 ଟଙ୍କା ରିକଭରି କରାଯାଇଛି। ଦୁର୍ଗାପ୍ରସାଦଙ୍କ ସରକାରୀ ବାସଭବନରେ ଚଢ଼ଉ ଜାରି ରହିଛି। ନୟାଗଡ଼ ଭିଜିଲାନ୍ସ ଡିଏସ୍ପି ଶ୍ରୀକାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ କେସ୍ ନମ୍ବର 11/2023ରେ ମାମଲା ରୁଜୁ କରାଯାଇଛି। ଏଥିସହିତ ତାଙ୍କ ନିଜ ଗ୍ରାମ ରଣପୁରରେ ଚଢ଼ଉ ଜାରି ରହିଥିଲା ଏବଂ ଭିଜିଲାନ୍ସ ଟିମ୍ ଷ୍ଟେନୋକୁ ଗିରଫ କରିଛି।